କୁଆଡ଼େ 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 ମଜାକ କରୁଛୁ ଦେଖିବୁ ଏବେ କହ କୁଆଡ଼େ ଯାଉଛୁ? ବୁଲତେ ଯାଉଛି ଖାଲଟାରେ ମାରିଦେଲ। ଲକଡାଉନ ବୁଲତେ ଯାଉଛୁ? କି ଲକଡାଉନ? ଲକଡାଉନ ତ ସରିଯାଇଛି। ଲକଡାଉନ ସରିଯାଇଥିଲା ପୁଣି ଥରେ ଆରମ୍ଭ ହେଇଛି। ଏମିତି କେମିତି ଲାଗିଗଲା? ମତେ ତ କେହି କହିଲେନି। ମୁଁ ତ କହୁଛି ତୁମ କହିବାରେ କ'ଣ ଅଛି? ଆମେ ହଉଛ ପୋଲିସ। ହେଲା ତ କ'ଣ ହେଲା? ଏବେ ଦେଖାଉଛୁ ସାର୍ ଗୋଟେ ଲୋକ ଆମ ଆଡ଼କୁ ଆସିଛି। ତାକୁ ଆସିବା ପାଇଁ ଦିଅ। ତା ପଛ ଆଡ଼େ ଆଜି ଦଉଛି। आज मेरे यार की शादी है आज मेरे यार की शादी है। କାଆଡ଼େ ଯାଉଛି ବେ? ସାର୍ ମୋ ସାଙ୍ଗର ବାହାଘରକୁ ଯାଉଛି। କେନେ? ଖାଇବା ପାଇଁ ଯାଉଛି। ମାସ୍କ କେନେ ଲଗେଇନୁ? ମାସ୍କ ଲଗେଇଲେ ଖାଇବି କେମିତି? ଖାଇବା ସମୟ କଥା କହୁନି ମୁଁ। ବର୍ତ୍ତମାନ କେନେ ଲଗେଇନୁ ବେ? ସାର୍ ମୁଁ ଭୁଲି ଯାଇଛି। ଚାଲ ଫାଇନ୍ କାର୍ଡ। ସାର୍ ମୋ ପାଖରେ ତ ପଇସା ନାହିଁ। ଏ ପାଣ୍ଡେ ଶୀଘ୍ର ଦି ପାରିବାକୁ ବୋଝା। କୋଉଠି? ପଛ ଆଡ଼େ। ରହ। କାଆଡ଼େ ଯାଉଛୁ ବେ? ମୁଁ ଯୁଆଡ଼େ ଗଲି ତମର କ'ଣ ହେଲା? ଲକଡାଉନ ଚାଲିଛି। ଚାଲିଲେ କ'ଣ ହେଲା? ଲକଡାଉନ ବାହାରକୁ ଯାଇପାରିବୁନି। ଆଚ୍ଛା ତମେ କାହିଁ ବାହାରେ ଅଛ? ଆମେ ତ ଡ୍ୟୁଟି କରିଛେ। ମୁଁ ବି ଡ୍ୟୁଟି କରିଛି। ଏ ପାଣ୍ଡେ ୟା ପଛଟେ ମାର ଦି ପାହାର। ଏଇ ତମେ ଜାଣିନ ମୁଁ କିଏ? ମନ୍ତ୍ରୀଜୀକୁ ଫୋନ୍ କରିବି ସସ୍ପେଣ୍ଡ ହେଇଯିବ। ଅତେ ପୁଲିସ ଦେଖଉଛି ଆଉ। ଚାଲ ଫୋନ କର। ସତରେ ଫୋନ୍ ଲଗେଇଦେବି। ଚାଲ ଫୋନ କର। ହ୍ୟାଲୋ ମନ୍ତ୍ରୀଜୀ ମୁଁ କାଳୀପ୍ରସାଦ କହୁଛି। ଆପଣଙ୍କ ପୋଲିସ ମୋ ସହିତ ଖରାପ ବ୍ୟବହାର କରିଛି। ହଉ ନା କହିବି କି? ସାର୍ ନା କହିଦେବି ତ? ମନ୍ତ୍ରୀଜୀ ଲାଇନ୍ରେ ଅଛନ୍ତି। ସାର୍ ସାର୍ ମନ୍ତ୍ରୀଜୀ ଜଲ୍ଦି ଲାଇନ୍ରେ ଅଛନ୍ତି। ରିଙ୍ଗଟୋନ୍ କୋଉଠି କହିଛି? ମତେ ବୋକା କହୁଛୁ?